କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳରେ ଅଧିଷ୍ଠା ଆଦ୍ରି ଦେବୀ ମା ବାସିନୀଙ୍କୁ ଭକ୍ତିଭୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାମକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଆସନ୍ତୁ ଜୋର ଆସନ୍ତୁ।
ନାହାନ୍ତି, ଜୋରରେ ସୁଖି ମଞ୍ଚକୁ ଆସନ୍ତୁ।
Yeah.
ପଚାରିଲା ବେଳକୁ କହୁଛନ୍ତି ଆମେ ଗୋପପୁରର ଗୋପୀ ମାନେ ରାଧାଙ୍କ ଗହଣରେ ଅଷ୍ଟସଖୀ ଡାକ ପକାଉଛୁ ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ପାଇଁ। ବାପା।
ସଖୀ ମଞ୍ଚକୁ
କି କୁହାଯାଏ ଆମର କହୁଛନ୍ତି ପାଞ୍ଚ ଫୁଟ କିମ୍ବା ଦଶ ଫୁଟ ଏମିତି ଯେମିତି କହୁଛନ୍ତି ସେମିତି ରାଧା ଅଗଣା ହଉଛି ଦ୍ୱାଦଶ ବାର ଦିନ। ଠିକ ଅଛି, ବିଶ୍ରାମ କରନ୍ତୁ।